ଦେହି ମେ ମୁକ୍ତିର୍ ଭକ୍ତି ହିଁ ହରିପଦ ଯୁଗଳଂ ଯୋଗ ମାୟାଂ ସ୍ମରାମି ଜ୍ୟେଷ୍ଠା ବିଛା ନକ୍ଷତ୍ର ମା' ସୁଭଦ୍ରାଙ୍କ ନକ୍ଷତ୍ର ବନ୍ଦାପନା ନୀତି ଲୀଳାମୟ ମହାପ୍ରଭୁଙ୍କ ରୀତିନୀତିର ସ୍ୱତନ୍ତ୍ରତା ରହିଥିବାରୁ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଜ୍ୟୋତିଷ ସେବକ ନକ୍ଷତ୍ର তিথি ইত্যাদি পঢ়ি শুনা যে ঠাকৰমানক জন্ম নক্ষত্ৰ পঢ়ে নক্ষত্ৰ বন্দাপনা নীতি দুই প্ৰহৰ ধূপপৰে হৈ থাকে তিনি দিওয় নক্ষত্ৰ এশি হ'ল শ্ৰী বলভদ্ৰ শ্ৰৱণা মকৰ শ্ৰীজগন্নাথ ৰোহিণী বৃষ মাছভদ্ৰা জ্যেষ্ঠা বিছা বড় বলভদ্ৰ জন্ম নক্ষত্ৰ দিন তা গোটিয়ে অধিক বন্দাপনা হয়ে সেপি মহাপ্রভু শ্রী জগন্নাথক জন্ম নক্ষত্রে তাঁক আড়ে গোটিয়ে অধিক বন্দাপনা হুয়ে দেবী সুভদ্রাঙ্ জন্ম নক্ষত্রের তিন ঠাকুর আড়ে সমান বন্দাপনা হয়ে থাকে মধ্যাহ্ন ধূপ উঠিলে শ্রী মদন মোহনকু দক্ষিণী ঘর মহাজনে নেই ভিতরক বিজে করা ଧୂପ ସମାପ୍ତ ପରେ ପୂଜାପଣ୍ଡା ଶ୍ରୀଜଗନ୍ନାଥଙ୍କୁ ପତିମହାପାତ୍ର ଦେବୀ ସୁଭଦ୍ରାଙ୍କୁ ଏବଂ ମୁଦିରସ୍ତ ଶ୍ରୀ ବଳଭଦ୍ରଙ୍କୁ କର୍ପୁର ଆଳତି ଏବଂ ବନ୍ଦାପନା କରିଥାନ୍ତି ଶ୍ରୀମଦନମୋହନ ଠାକୁରଙ୍କୁ ମହାପ୍ରଭୁଙ୍କ ଆଜ୍ଞା ମାଳ ପୂଜାପଣ୍ଡା ଦେବା ପରେ ତାଙ୍କୁ ମହାଜନମାନେ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି ବିମାନ ବଡ଼ୁମାନେ তাহা ধরি বেঢা বুলা এ সময়রে ছতার ছতা ধরন্তি, এবং ঘটুয়া ঘণ্টি বজান্তি। বেঢা পরে মহাজন মানে শ্রী মদন মোহনকু জয় বিজয় দ্বারক বিজে করান্তি, দি জয় বিজয় দ্বার ভিতরপটু বন্ধ করতে দ্বার বাহারে পড়ি আসন দিয় বিজে করতি পূজা পণ্ডা দিঁকু କୋରାଭବ ସର୍ପମଣ ହିଁ କରି ପୂଜା କରନ୍ତି ବନ୍ଦାପନା କର୍ପୁର ଆଳତୀ ବତି ଆଳତି ପରେ ଜୟ ବିଜୟ ଦ୍ୱାର ଫିଟେ ଶ୍ରୀ ମଦନ ମୋହନ ଦକ୍ଷିଣୀ ଘରକୁ ଫେରିଯାନ୍ତି ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ ବାହାର ବିଜେ ଥାଏ ତେବେ ଏହି ବେଢ଼ାବୁଲା ହୁଏ ନାହିଁ କେବଳ ଦିଅ ଜୟ ବିଜୟ ଦ୍ୱାରରେ ବନ୍ଦାପନା ହୋଇ ଦକ୍ଷିଣୀ ଘରକୁ ବିଜେ ହୁଅନ୍ତି ନକ୍ଷତ୍ର ଅଣସର ଏବଂ ରଥ ଉପରେ ପଡ଼ିଲେ ଏହି ନୀତି ହୁଏ ନାହିଁ ଗୁଣ୍ଡିଚା ଘରେ ମଧ୍ୟ ଏହି ନୀତି ହୁଏ ନାହିଁ ନିମ୍ନଲିଖିତ ସେବକମାନଙ୍କ ଦ୍ୱାରା ନକ୍ଷତ୍ର ବନ୍ଦାପନା ନୀତି ହୋଇଥାଏ ଜ୍ୟୋତିଷ ମୁଦିରସ୍ତ ପତି ମହାପାତ୍ର ପୂଜା ପଣ୍ଡା କାହାଳିଆ ଆସ୍ଥାନ ପଡ଼ିଆରୀ ଛତାର ଘଣ୍ଟୁଆ ଖଟ୍ଟସେଜ ମେକାପ ମହାଜନ ଏବଂ ବିମାନ ବଡ଼ୁ ନମୋ ଦେବ୍ୟେ ମହାଦେବ୍ୟେ ଶିବାୟ ସତତ ନମ ନମ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମରତା ରୌଦ୍ର୍ୟ ନମୋ ନିୟ ଗୌର୍ଯ୍ୟ ଧାତ୍ରମ ନମ ଜ୍ୟୋତି ଶାସ୍ତ୍ରେ ଚେନ୍ଦୁରୁପେନ୍ୟ ସୁଖାଏ ସତତ ନମେ ପବିତ୍ର ଜ୍ୟେଷ୍ଠା ବିଛା ନକ୍ଷତ୍ର ମା' ସୁଭଦ୍ରାଙ୍କ ନକ୍ଷତ୍ର ବନ୍ଦାପନା ନୀତିର ପାବନ ଅବସରରେ ଦିବ୍ୟ ଦେବଦଳନ ରଥାରୁଢ଼ ମା' ସୁଭଦ୍ରା ଦେବୀଙ୍କର ଅପୂର୍ବ ଦିବ୍ୟ ଦୁର୍ଲଭ ଆଳତିର ଦୃଶ୍ୟକୁ ଆମେମାନେ ମଧ୍ୟ ଆଗକୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନେବା ଚାଲନ୍ତୁ